ଜିଲ୍ଲା ସଂସ୍କୃତି ଭବନ ପୁରୀଠାରେ ତୃତୀୟ ଶ୍ରୀକ୍ଷେତ୍ର ଜାତୀୟ ସାହିତ୍ୟ ମହୋତ୍ସବର ପ୍ରଥମ ଦିବସ ଖୁବ୍ ସୁନ୍ଦର ବର୍ଣ୍ଣାଢ୍ୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ସାହିତ୍ୟ ସଂସ୍କୃତି ସମାରୋହର ସମ୍ପାଦକ ପ୍ରଣବ ଛୋଟରାୟ ପ୍ରାରମ୍ଭିକ ସୂଚନା ଏବଂ ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିଲେ। ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ, ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ, ଡକ୍ଟର ଫଣୀ ମହାନ୍ତି, ଡକ୍ଟର ପ୍ରଫୁଲ୍ଲ ମହାନ୍ତି, ଇଞ୍ଜିନିୟର ଯାମିନୀକାନ୍ତ ଦାସ, ଇଞ୍ଜିନିୟର ଗୌରଚନ୍ଦ୍ର ମହାପାତ୍ର ସାହିତ୍ୟ ସଂସ୍କୃତି ଉପରେ ବକ୍ତବ୍ୟ ପ୍ରଦାନ କରି ଏହିପରି ବହୁଭାଷୀ ଜାତୀୟ ମହୋତ୍ସବ ଦ୍ୱାରା ଆଗାମୀ ଦିନରେ ଅନେକ କବି ଓ ସାହିତ୍ୟିକ ସୃଷ୍ଟି ହେବେ ବୋଲି ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ଏକ ସ୍ମରଣିକା 2024 ଉନ୍ମୋଚିତ ହୋଇଥିଲା। ମୁଖ୍ୟ ଅତିଥି ଶତାୟୁ ପୁରୁଷ ପଦ୍ମଶ୍ରୀ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କ ଅଭିଭାଷଣ ଖୁବ୍ ଉଚ୍ଚକୋଟୀର ଥିଲା। ଏହିଭଳି ଏକ ସୁନ୍ଦର ଏବଂ ଆକର୍ଷଣୀୟ କାର୍ଯ୍ୟକ୍ରମ ପୁରୀଠାରେ ଆୟୋଜନ କରିଥିବାରୁ ସମସ୍ତ କବି କବୟିତ୍ରୀମାନେ ନିଜକୁ ଗର୍ବିତ ଅନୁଭବ କରିଥିଲେ। ଏହା ପୂର୍ବରୁ ପ୍ରଦୀପ ପ୍ରଜ୍ୱଳନ ଏବଂ ଉତ୍କଳ ସଙ୍ଗୀତ ଗାନ କରାଯାଇଥିଲା। ଏଥିରେ କବି କବୟିତ୍ରୀ ସୌଦାମିନୀ ସାମନ୍ତରାୟ, ଭାରତୀ ଭୂଷଣ ପଟ୍ଟନାୟକ, ଶକୁନ୍ତଳା ମହାନ୍ତି, ବିନୋଦିନୀ ନାଥ, ମମିତା ଷଡ଼ଙ୍ଗୀ, ପ୍ରଜ୍ଞା ମହାନ୍ତି, ସାଗରିକା ମହାପାତ୍ର ଗାନ କରିଥିଲେ। କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରିଥିଲେ ଡାକ୍ତର ସୋନାଲି ସାହୁ। ଦ୍ୱିତୀୟ ଅଧିବେଶନ କବିତା ଆସର କାର୍ଯ୍ୟକ୍ରମରେ ସଭାପତି ଗୌରଚନ୍ଦ୍ର ମହାପାତ୍ର, କବୟିତ୍ରୀ ଶର୍ମିଷ୍ଠା ପଲେଇ, ସୌଦାମିନୀ ସାମନ୍ତରାୟ, ମାଧୁରୀ ପଟ୍ଟନାୟକ, ବିଦ୍ୟୁତଲତା ଭୂୟାଁ, ସଂଯୁକ୍ତା ପରିଡ଼ା ଆଦି ମଞ୍ଚାସୀନ ରହି 100ତମ କବିତାଞ୍ଜଳି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ କବି ବଟକୃଷ୍ଣ ପଣ୍ଡାଙ୍କ ଦ୍ୱାରା ଶୃଙ୍ଖଳିତ ଭାବେ ପରିଚାଳିତ ହୋଇଥିଲା। କାର୍ଯ୍ୟକ୍ରମ ଶେଷରେ ଡକ୍ଟର ଯାମିନୀକାନ୍ତ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଆଜି ଆମର ତୃତୀୟ ଶ୍ରୀକ୍ଷେତ୍ର ଜାତୀୟ ସାହିତ୍ୟ ମହୋତ୍ସବ ଶ୍ରୀକ୍ଷେତ୍ର ପୁରୀଠାରେ 2 ଦିନ ଧରିକି 10 ଏବଂ 11 ତାରିଖ 2 ଦିନ ଧରି କରାହେଉଛି। ଏହାର ଆଭିମୁଖ୍ୟ ହେଉଛି ସମସ୍ତ ଭାଷାର, ସମସ୍ତ ଆଞ୍ଚଳିକ ଭାଷାର, ସମସ୍ତ ରାଜ୍ୟର କବିମାନଙ୍କୁ ଆମେ ନିମନ୍ତ୍ରଣ କରିଛୁ। ଯଥା ଆସାମରୁ ଆସିଛନ୍ତି, ୱେଷ୍ଟବେଙ୍ଗଲରୁ ଆସିଛନ୍ତି, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ୟୁପି ସବୁ ରାଜ୍ୟରୁ ଆମର କବିମାନେ ଆସିଛନ୍ତି। ଆଜି ଆମର ସଦସ୍ୟମାନଙ୍କ ଦ୍ୱାରା କବିତା ପାଠୋତ୍ସବ କରାଯିବ, 100ତମ କବିତାଞ୍ଜଳି କାର୍ଯ୍ୟକ୍ରମ। ପରବର୍ତ୍ତୀ ଆସନ୍ତାକାଲି ଆମର ରହିଛି ଜାତୀୟ ବହୁଭାଷୀ କବି ସମ୍ମିଳନୀ। ସେଥିରେ ସମସ୍ତ ଭାଷାର, ଭାରତର ଯେତେ ଭାଷା ଅଛି, ଯେତେ ଆଞ୍ଚଳିକ ଭାଷା ଅଛି, ବେଙ୍ଗଲୀ ଅଛନ୍ତି, ଆସାମୀ ଅଛନ୍ତି, ମୈଥିଳୀ ଅଛନ୍ତି, ହିନ୍ଦୀ ଅଛନ୍ତି, ଇଂରାଜୀ ଅଛନ୍ତି, ସବୁ ଭାଷାର କବିମାନେ ସେଥିରେ ଅଂଶଗ୍ରହଣ କରିବେ ଏବଂ ଏହା ଏକ ସର୍ବଭାରତୀୟ ମଞ୍ଚ, ଏ ସର୍ବଭାରତୀୟ କବି ସମ୍ମିଳନୀ। ଏବଂ ଆମେ ଆଶା କରୁଛୁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏହା ଯେମିତି ଆପଣମାନଙ୍କର ସହଯୋଗରେ ଏହା କେମିତି ସଫଳ ହଉ। ଆଜିର କାର୍ଯ୍ୟକ୍ରମରେ 4ଗୋଟି ପୁସ୍ତକ ଆମେ ଉନ୍ମୋଚନ କଲୁ। ସେଥିରେ ଅଛି ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ, ଯିଏ ଓଡ଼ିଶାର ଜଣେ ବିଖ୍ୟାତ କବି ଏବଂ ରାଜନୀତିଜ୍ଞ, ତାଙ୍କର ଗୋଟିଏ ବହି ଅଛି ଏବଂ ଡକ୍ଟର ଫନୀ ମହାନ୍ତିଙ୍କର ଗୋଟିଏ ବହି ପାରମିତା ଷଡ଼ଙ୍ଗୀ ଅନୁବାଦ କରିଛନ୍ତି, ସେ କବିତାଟି ଅଛି। ବଟକୃଷ୍ଣ ପଣ୍ଡାଙ୍କର ନୈବେଦ୍ୟ ପୁସ୍ତକ ଅଛି, ନିର୍ମାଲ୍ୟ ପୁସ୍ତକ ବି ରହିଛି। ଆମର ଆଜିର ସ୍ମରଣିକା, ଯାହା ଆମର ପ୍ରତ୍ୟେକ କବିଙ୍କର ଲେଖା ସେଥିରେ ସ୍ଥାନିତ ହେଇଛି, ସିଏ ମଧ୍ୟ ଇଏ କରାଗଲା, ଉନ୍ମୋଚନ କରାଗଲା। ଆଉ କାହାର ରହିଲା? ଏବଂ ଆଜି 4ଟି ପୁସ୍ତକ ଆମର ସଂଘମିତ୍ରା ରାୟଗୁରୁ, ପାରମିତା ଷଡ଼ଙ୍ଗୀ, ବଟକୃଷ୍ଣ ଷଡ଼ଙ୍ଗୀ ଏବଂ ଏସ୍ ଗୀତାଞ୍ଜଳି, ତେଲୁଗୁର ଜଣେ କବି, ତାଙ୍କର ମଧ୍ୟ ଆଜି ବହିଟିଏ ଉନ୍ମୋଚନ ହେଲା। ଆନ୍ଧ୍ରପ୍ରଦେଶରୁ ସେ ଆସିଛନ୍ତି। ଆଜି ଏହି କାର୍ଯ୍ୟକ୍ରମ ଆମର ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଚାଲିବ, ରାତି 8ଟା ପର୍ଯ୍ୟନ୍ତ। ପରବର୍ତ୍ତୀ ପୁଣି ଆସନ୍ତାକାଲିର କାର୍ଯ୍ୟକ୍ରମ ମଧ୍ୟ ସେଇଭଳି ଲମ୍ବା ରହିବ। ଦିନସାରା ଏହି କାର୍ଯ୍ୟକ୍ରମ ଚାଲିବ ଏବଂ ସାହିତ୍ୟିକମାନଙ୍କର ମହାମିଳନୀ ମଞ୍ଚରେ ଏଇଠି ଆମର ସମସ୍ତ କବିଙ୍କର ପ୍ରତିଭାକୁ ଏଇଠି ଏକାଠି ଦେଖିବାର ସୁଯୋଗ ଆମେ ପାଇବା। ଧନ୍ୟବାଦ। ଆମେ ସାହିତ୍ୟ ସଂସ୍କୃତି ସମାରୋହର ଏଇ କାର୍ଯ୍ୟକ୍ରମ 3 ବର୍ଷ ହେଲା କରିଆସୁଛୁ। ଆମ 2 ବର୍ଷ ହେଲା ଜୟଦେବ ଭବନରେ ହେଉଥିଲା। ଏଥର ଆମେ ସ୍ଥିର କଲୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପୁରୀରେ ଆମେ କରିବୁ। ତେଣୁ ସଂସ୍କୃତି ଭବନରେ ଏଇ କାର୍ଯ୍ୟକ୍ରମ କରୁଛୁ। ତାପରେ ଆମର 3 ବର୍ଷ ଧରି ସବୁ ଅଲ୍ ଇଣ୍ଡିଆ ସମସ୍ତେ କବି କବୟିତ୍ରୀମାନେ ଆସି ଆମ ସମାରୋହରେ ଭାଗ ନେଉଛନ୍ତି ଏବଂ ବହୁତ ଆନନ୍ଦିତ ହୋଇ ଯାଉଛନ୍ତି। ସେଥିରେ ଆମେମାନେ ସମସ୍ତେ ବି ବହୁତ ଖୁସି। ସମସ୍ତଙ୍କର କିଛି ନା କିଛି ଏସବୁ ଶୁଣିକି ତାଙ୍କର ବି କବିତା ପ୍ରତି ଆଗ୍ରହ ଆସୁଛି। ନାଇଁ, ନିଶ୍ଚୟ ଆମେ ତାଙ୍କୁ ଧନ୍ୟବାଦ ଦେବୁ, କାରଣ ଆମେ ଭୁବନେଶ୍ୱରରେ କଲେ ସବୁ କାର୍ଯ୍ୟକ୍ରମ ଆମେ ଭୁବନେଶ୍ୱରରେ ଏକା ଏକା ସମ୍ଭାଳି ଦେଉ, କିନ୍ତୁ ଯେହେତୁ ସିଏ ପୁରୀର ଆମର ସହଯୋଗୀ, ତେଣୁ ଉମାକାନ୍ତ ଭାଇ ଆଉ କମଳିନୀ ଭଉଣୀ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆଉ ଏଠାରେ ବି ଯେଉଁ ସବୁ ଆୟୋଜନ ହେଇଛି ସିଏ ସେଥିପାଇଁ ବହୁତ ଦାୟିତ୍ୱ ନେଇଛନ୍ତି। ତେଣୁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଉ ଆଗକୁ ଯଦି ଏ କାର୍ଯ୍ୟକ୍ରମ କିଛି ହେବ, ସେମାନେ ତାଙ୍କୁ ବି ଆମେ ଆହୁରି ସହଯୋଗ କରିବାକୁ ନିଶ୍ଚୟ ଆଗ୍ରହ କରିବୁ ଏବଂ ତାଙ୍କୁ ବହୁତ ଧନ୍ୟବାଦ ବି ଦେଉଛୁ। ଏଇଟି ହେଉଛି ତୃତୀୟ ଶ୍ରୀକ୍ଷେତ୍ର ଜାତୀୟ ସାହିତ୍ୟ ମହୋତ୍ସବ। ଏ ବର୍ଷ ଆମେ ପୁରୀରେ କରୁଛୁ। ବିଗତ 2 ବର୍ଷ ଜୟଦେବ ଭବନରେ ଆମେ କରିଥିଲୁ। ବୃହତ ଆକାରରେ ଏସବୁ କାର୍ଯ୍ୟକ୍ରମ ହୁଏ। ଆମର ଯିଏ ପ୍ରତିଷ୍ଠାତା ଅଛନ୍ତି, ସମ୍ପାଦକ ପ୍ରଣବ ଛୋଟରାୟ ମହାବାଗ, ତାଙ୍କର ସବୁବେଳେ ଉଚ୍ଚ ଆଶା। ଏ କାର୍ଯ୍ୟକ୍ରମ ଆମର ହେଉଛି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର କବି କବୟିତ୍ରୀମାନଙ୍କର ଗୋଟେ ସମ୍ମିଳନୀ। ତା ସହିତ ସାରା ଭାରତବର୍ଷର ସବୁ ରାଜ୍ୟର ବହୁଭାଷୀ କବିମାନେ ବି ଆସିଛନ୍ତି। ଆପଣ ଆସାମୀ, ବଙ୍ଗଳା, ତାମିଲ, କର୍ଣ୍ଣାଟକ, ଏସବୁ ପ୍ରକାର କବିମାନେ ସବୁ ଏଠି ଆସିଛନ୍ତି। ଜାତୀୟ ସାହିତ୍ୟ ମହୋତ୍ସବର ରୂପରେଖ ପାଇଁ ଆମର ସମ୍ପାଦକ ସବୁବେଳେ ଚେଷ୍ଟିତ, କିପରି ସରସ ସୁନ୍ଦର କାର୍ଯ୍ୟକ୍ରମ ହେବ। ଅକ୍ଳାନ୍ତ ପରିଶ୍ରମ ବି ଚାଲିଛି। ଆଜି ଜଗତର ନାଥ ଜଗନ୍ନାଥଙ୍କର ଅପାର କରୁଣାରୁ ଆମେ ଆଜି ଶ୍ରୀକ୍ଷେତ୍ର ଧାମରେ ଏହି କାର୍ଯ୍ୟକ୍ରମ କରିକି ନିଜକୁ ଗୌରବାନ୍ୱିତ ମନେ କରୁଛୁ ଏବଂ ସମସ୍ତଙ୍କର ସହଯୋଗ, କମଳିନୀ ହେଉ ବା ଆମର ଉମାକାନ୍ତ ଦାସ ହୁଅନ୍ତୁ, ଏପରି ଲୋକମାନେ ଆମକୁ ଏତେ ସହଯୋଗ କରିଛନ୍ତି ଏଠି, ଯାହାକି କଳ୍ପନା ବାହାରେ। ଆଉ କାଲି ବି ଆମର 4-5ଟି ପୁସ୍ତକ ବି ଉନ୍ମୋଚନ ହୋଇଯାଇଛି। ମୋର ଗୋଟିଏ ଯେଉଁ ପୁସ୍ତକ ନିର୍ମାଲ୍ୟ କଣିକା ଉନ୍ମୋଚନ ହୋଇଯାଇଛି, ଆମ ଅନୁଷ୍ଠାନର ସ୍ମରଣିକା ବି ଉନ୍ମୋଚନ ହୋଇଛି ଏବଂ ବିଭିନ୍ନ ଭାଷାଭାଷୀ କବିମାନଙ୍କର ପୁସ୍ତକ ଉନ୍ମୋଚନ ହୋଇଛି। ଏ ଜାତୀୟ ସାହିତ୍ୟ ମହୋତ୍ସବକୁ ଆମେ ଆହୁରି ଆଗକୁ ନେବା ପାଇଁ ଚାହୁଁଛୁ। ବହୁତ ଲୋକ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣ ଦେଖୁଛନ୍ତି ତ, ଲୋକାରଣ୍ୟ ମାନେ ସବୁ ସିଟ୍ ଫିଲ୍ଅପ୍ ହୋଇଯାଇଛି। ତଥାପି ଆପଣମାନଙ୍କର ଆଶୀର୍ବାଦ ରହୁ। ଯେଉଁ କବି କବୟିତ୍ରୀମାନେ ଆମ ସହିତ ଯୋଡ଼ି ହେବା ପାଇଁ ବି ଚାହୁଁଛନ୍ତି, ଜାତୀୟ ସାହିତ୍ୟ ମହୋତ୍ସବରେ ସାମିଲ ହେବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନେ ଆସି ଆମ ସହିତ ମିଶନ୍ତୁ। ଆମେ ସମସ୍ତଙ୍କୁ ସ୍ୱାଗତ କରିବୁ। କାଲିଠାରୁ ଆଜି ବି ଆମର ବହୁତ କବି ଆସିଛନ୍ତି। 2 ଦିନ ଧରି ଆମର ଯେଉଁ ଏଠି ମହୋତ୍ସବ ଚାଲିଛି, ତା ଦେହରେ ବହୁତ ରାଜ୍ୟରୁ ବିଭିନ୍ନ ଭାଷାର ଲୋକ ଆସିଛନ୍ତି। ସମସ୍ତେ ଆସି ବିଭିନ୍ନ ପ୍ରକାର କବିତା ମଧ୍ୟ ପାଠ କରୁଛନ୍ତି ଏବଂ ସ୍ପିଚ୍ ମଧ୍ୟ ଦେଉଛନ୍ତି। ଏଠି ଆମର ଆମ ସହିତ ଏଇ ଜାତୀୟ ମହୋତ୍ସବରେ ଅନେକ କବି କବୟିତ୍ରୀ ଯୋଡ଼ି ହେଇସାରିଲେଣି ଅଲରେଡ଼ି, ଆଉ ମୁଁ ବି ବହୁତ ଲୋକଙ୍କୁ ଆଡ଼୍ କରିଛି। ଯାହା ହଉ, ଆମର ପୁରୀ ଧାମରେ ଏଇ ମହୋତ୍ସବଟି ହେଲା, ବହୁତ ଖୁସି ଲାଗିଲା। 2 ବର୍ଷ ହେଲାଣି ଆମର ହେଉଥିଲା ପୁରୀରେ, ଜୟଦେବ, ସରି, ଭୁବନେଶ୍ୱରରେ ଜୟଦେବ ଭବନରେ। ଏ ବର୍ଷ ସାର୍ ମୋ ପରାମର୍ଶ ନେଇକି ଏଠି ପୁରୀରେ ମହୋତ୍ସବ କଲେ ଏବଂ ମୋତେ କହିଲେ କିଛି କବି ଯୋଡ଼ି ହେବା ପାଇଁ, ଏବଂ ମୁଁ ମଧ୍ୟ କିଛି କବି କବୟିତ୍ରୀଙ୍କୁ ଆଡ଼୍ କରିଛି ଏଥିରେ। ଯାହା ହଉ, ଆମ ପୁରୀରେ ମହୋତ୍ସବଟି ହେଇକି ବହୁତ ମୋତେ ଖୁସି ଲାଗିଲା ଏବଂ ମୋ ତତ୍ତ୍ୱାବଧାନରେ ସବୁ କିଛି ହେଇଛି। ଉମାକାନ୍ତ ଭାଇନାଙ୍କ ସହଯୋଗ, ସାର୍ ଆମର ସମ୍ପାଦକ ମହାଶୟ, ଆମର ଛୋଟରାୟ ସାର୍ଙ୍କର ସବୁ ଚେଷ୍ଟାରେ। ଆଜିକାଲି ରାଜ୍ୟର ବହୁତ କବିଙ୍କ କବୟିତ୍ରୀଙ୍କ ସହିତ ଆମେ ମିଶିଲୁ, ଆଉ ମାନେ ଗୋଟେ ଅନ୍ୟ ପ୍ରକାର ଆନନ୍ଦ ଲାଗିଲା, ବହୁତ ଭଲ ଲାଗିଲା। ଆଉ ଏଇ ଅନୁଷ୍ଠାନର ଉନ୍ନତି ହଉ ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ ଏବଂ ସାର୍ଙ୍କର ସ୍ୱପ୍ନ ପୂରଣ ହଉ ଏବଂ ଆଗକୁ ଆଗକୁ ଆର ଉନ୍ନତି ହଉ, ଏଇଟା ହିଁ ମୁଁ ଜଗନ୍ନାଥଙ୍କ ପାଖରେ କାମନା କରୁଛି। ଜୟ ଜଗନ୍ନାଥ।